ଘର ତିଆରି ସରିଛି, ଟ୍ରାନ୍ସଫର୍ମର ବସିଛି, କିନ୍ତୁ ନା ପୋତା ଯାଉଛି ଖୁଣ୍ଟି, ନା ସଂଯୋଗ ହୋଇପାରୁଛି ବିଦ୍ୟୁତ୍। କଟକ ନିଆଳି ବ୍ଲକ ଅନ୍ତର୍ଗତ କପାସୀ ଗ୍ରାମ ପଞ୍ଚାୟତର କୁଳ କପାସୀ ଛକ ନିକଟରେ ଥିବା ସବଷ୍ଟେସନ ଦୀର୍ଘ ବର୍ଷ ହେବ କାର୍ଯ୍ୟକାରୀ ହୋଇପାରିନାହିଁ। ଏହା ହେଉଛି ଶାସକ ଦଳ ନେତା ତଥା କଟକ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ପ୍ରମୋଦ ମଲ୍ଲିକଙ୍କ ନିର୍ବାଚନ ମଣ୍ଡଳୀର ଚିତ୍ର। ବିଦ୍ୟୁତ୍ ସବଷ୍ଟେସନ ନିର୍ମାଣ ପାଇଁ ମୋଟା ଅଙ୍କର ଅନୁଦାନ ଆସିଲା। କାମ ଆରମ୍ଭ ହେବାର 5 ବର୍ଷରୁ ଅଧିକ ସମୟ ବିତିଲାଣି, ହେଲେ ଏହି ସବଷ୍ଟେସନକୁ କାର୍ଯ୍ୟକ୍ଷମ କରିବାକୁ ଭୁଲି ଯାଇଛନ୍ତି ରାଜ୍ୟ ସରକାର, ଫଳରେ ଦୀର୍ଘ ଦିନ ହେବ ଅଞ୍ଚଳରେ ବିଦ୍ୟୁତ୍ ସମସ୍ୟା ଲାଗି ରହୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ପ୍ରଶାସନର ଆପଣ ବିଫଳତା କହିପାରନ୍ତି। ସ୍ଥାନୀୟ ବିଧାୟକ ମହୋଦୟ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମହୋଦୟ ତିନି ଦିନ ତରେ ଯିଏ ବିଧାୟକ ହୋଇଛନ୍ତି, ଯେଉଁମାନେ ସାଧାରଣ ଜନତା ତାଙ୍କୁ ନିର୍ବାଚିତ କରି ପଠାଇଛନ୍ତି, ଏପର୍ଯ୍ୟନ୍ତ ତାଙ୍କର ମା ମାଟି ପାଇଁ କେତେ ଦରଦ, କାରଣ 5 ବର୍ଷ ବିତିଗଲେ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ରୂପ ହୋଇପାରିନି କି କରେଣ୍ଟ ଚାର୍ଜ ହେଇ ସପ୍ଲାଇ କେବେ ହେବ ବି ସେ ବି ଅନିଶ୍ଚିତତା ଭିତରେ। ଟଚର ଯଦି ଇଏ ହେଲା ଦ୍ୱାରା ଟୋଟାଲ 22 ମୋଜା ଏପଟେ ଉପକୃତ ହେବ। ତା ମଧ୍ୟରେ ଏପଟେ ରହୁଛି ମାଧବ କୃଷ୍ଣପ୍ରସାଦ ବିନିଶପୁର, ତାପରେ ଜଳାପୁର, ଗଲଦାରୀ, ଏପଟେ ଯେତେ ଏରିଆ ଅଛନ୍ତି ସମସ୍ତେ ଉପକୃତ ହେବେ, ଆଦ୍ୱାରା ବହୁତ ଲୋକ ଉପକୃତ ହେବେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି କାମ ହୋଇପାରୁନାହିଁ ବି କୌଣସି ପ୍ରଶାସନ ଆର କିଛି ତାର ବୁଝୁନାହିଁ। ଅଞ୍ଚଳରେ ଅଘୋଷିତ ବିଦ୍ୟୁତ୍ କାଟ ଓ ସାମାନ୍ୟ ଝଡ଼ ତୋଫାନ ହେଲେ କରେଣ୍ଟ କଟିଯାଉଛି, ଫଳରେ ବାଧ୍ୟ ହୋଇ 2ରୁ 3 ଦିନ ଅନ୍ଧାରରେ ରହିବାକୁ ପଡ଼ୁଛି ଅଞ୍ଚଳବାସୀଙ୍କୁ। ପିଲାଙ୍କ ପାଠପଢ଼ାଠାରୁ ଆରମ୍ଭ କରି ଚାଷ କାର୍ଯ୍ୟ ପର୍ଯ୍ୟନ୍ତ ସବୁକିଛି ଏହି ସମସ୍ୟା କାରଣରୁ ପ୍ରଭାବିତ ହେଉଛି। ସେଥିପାଇଁ ବାରମ୍ବାର ବିଭାଗୀୟ ଅଧିକାରୀ ଓ ଜନପ୍ରତିନିଧିଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଅଞ୍ଚଳବାସୀ। ତେବେ ଏନେଇ ଆମେ ଏସ୍ଡିଓଙ୍କ ସହ ଯୋଗାଯୋଗ କରିଥିଲୁ, ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଇଲେକ୍ଟ୍ରିସିଟି ଏସ୍ଡିଓ। ତେଣୁ ପାଇଁ ଏଠି ସ୍ଥାନୀୟ ପ୍ରଶାସନର ବହୁତ ଅଭାବନୀୟ ଦୃଷ୍ଟିପାତ ରହିଛି। ତେଣୁ ପାଇଁ ଆମ ଗ୍ରାମ ଅଞ୍ଚଳରେ ଗୋଟେ ଗୋଟେ ଦିନ ଯଦି ବର୍ଷା ଉଠାଉଛି, ତାହେଲେ ଏବେ ବିଦ୍ୟୁତ୍ ଦୀର୍ଘ ଦିନ ଧରି 2 ଦିନ 3 ଦିନ ଏମିତି କଟୁଛି। ଆଉ ଭୋଲ୍ଟେଜ୍ର ପରିମାଣ ଏତେ କମ୍ ଯେ କି କୃଷିଭିତ୍ତିକ କାର୍ଯ୍ୟକ୍ରମ କ'ଣ, ଛୋଟ ପିଲା ବି ଘରେ ରହି ପାଠ ବି ପଢ଼ିପାରୁନାହାନ୍ତି। ତେଣୁ ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଏ ସମସ୍ୟାର ସମାଧାନ ଯଥାଶୀଘ୍ର କରିବା ପାଇଁ। 33 କମ୍ପ୍ଲିଟ୍ ହେଇଯାଇଛି। ଷ୍ଟ୍ରକ୍ଚର୍ ଇନଷ୍ଟଲେସନ୍ ହେବାକୁ ଆଉ କେତେ ଦିନ ଲାଗିବ? 15-20 ଦିନ ଲାଗିବ। ମାନେ 15-20 ଦିନ କି ମାସେ ଭିତରେ ବୋଧେ ଷ୍ଟ୍ରକ୍ଚର ପ୍ରାୟ ପ୍ରାୟ। ଆପଣ ଟିକେ ଶୁଣନ୍ତୁ ଆଜ୍ଞା, ଆମ ଡିଭିଜନ ମ୍ୟାନେଜର ଯିଏ ଅଛନ୍ତି ଯୋଜନାରେ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଆଚ୍ଛା କଥା ହେବାକୁ ପଡିବ ତାଙ୍କ ସହିତ, ତ ଡିଟେଲ ଅଛି ତାଙ୍କ ପରେ ଭଲ ହବ। ନିଆଳିରୁ 3 ଥର ନିର୍ବାଚିତ ହୋଇଛନ୍ତି ପ୍ରମୋଦ ମଲ୍ଲିକ, ହେଲେ ସ୍ଥାନୀୟ ଲୋକଙ୍କ ସମସ୍ୟା ଦୂର କରିପାରିଲେନି। ତେବେ ଅଧ୍ୟକ୍ଷଙ୍କ ନିର୍ବାଚନ ମଣ୍ଡଳୀର ଲୋକମାନେ ସମସ୍ୟା ଭୋଗୁଥିବା ବେଳେ ବିଧାୟକଙ୍କ ନଜରକୁ ଆସୁନାହିଁ କିପରି? ଏବେ ପ୍ରଶ୍ନ, କେବେ କାର୍ଯ୍ୟକ୍ଷମ ହେବ ଏହି ସବଷ୍ଟେସନ, ଆଉ କେବେ ଦୂର ହେବ ଅଞ୍ଚଳବାସୀଙ୍କ ସମସ୍ୟା? କଟକ ନିଆଳିରୁ ଦେବବ୍ରତ ରାୟଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।